भाई मैंने आने दी जन राति 12:30 है कम आसी खाई पी बिस्तर पकई बही बराबर बेडसीट परा छप अदे बेडसीट अदे हाँ तापर भी भाई मोर गाँव दिया ना कर पैसा एत सर्टेज हौ है पैसा दी आज सर्टेज काली पूरा हम से कि ना होली गाँव को न गले केमती हम गाँव में से रंग खेल आउ दोल ओलकणा मिलन सी जो मजा रात बस बुलिया घर को विमान आसवे सी जो शांति कहीं ये कौन मुंबई आम पाइया भाई घर पलिया तुम छाड़ से कथा एत कथा छाड़ जीव कि ना कौन असुविधा हो खाली कह कौन असुविधा हो तुम कह तो ओटी मिलूँ हाँ कौन प्रोब्लेम कौन प्रोब्लेम कह ओटी उपर যদি সেତେବେଳେ ବାପା ମା ଏଇନା ଯୋଉ ଆସେ କମ୍ପାନୀ ରାତି ଅଧୁରା ହୋଇକି କାମ କରୁଛୁ ସେତେବେଳେ ଯଦି ବାପା ମା କଥା ବାଦି ରାତି ଅଧୁରା ହେଇକି ପାଠ ପଢାନ୍ତି ଏଠି କମ୍ପାନୀ ଆସି ରାତି ଅଧୁରା ହେଇକି କାମ କରିଥାନ୍ତି ବୁଝିଲୁ ଭାଇ ଆମର ଯୋଉଟା କହିଲେ ନିରାଟ ସତ୍ୟ କିନ୍ତୁ ସେ ବୟସ ସେଇଆ ସେ ଯବାନୀ ସେଇଆ ସେତେବେଳେ ଏସବୁ ମୁଣ୍ଡରେ ବୁଝିବନି ଯେମିତି କୁହନ୍ତିନି ବୋଝ ଉପରେ ନଲତା ବିଡ଼ା ସିନା ନଲତା ବିଡ଼ା ବୋଝେଇଲେ ତମେ ଜାଣିବ ପଇସାର ମୂଲ୍ୟ କ'ଣ ନା କ'ଣ ଭାଇ ବୋଝ ଉପରେ ନଲତା ବିଡ଼ା ନାଇଁ ନାଇଁ ସେଇଟା ବି ସତ କଥା ପାଠ ପଢ଼ିଥିଲେ ତମେ କୋଉଠି ଯାଇ କାମ ଧନ୍ଦା କ'ଣ କରିଥାନ୍ତ ନା ଆଉ ଯେକୌଣସି ଅଫିସ କାମ ଧନ୍ଦା କରିଥାନ୍ତ ନା ଆଉ ନହେଲେ କେମିତି ହେଇଥାନ୍ତା ଏଇ କଟକ ଭୁବନେଶ୍ୱରରେ କରିଥାନ୍ତା ଆଖପାଖରେ କରିଥାନ୍ତା ବାଇକରେ ଯିଏ ସିଏ ହେଇଥାନ୍ତ ଏହା ଟିକେ 36 ଘଣ୍ଟା ନା 40 ଘଣ୍ଟା 36 ଘଣ୍ଟା 30 ଘଣ୍ଟା ଦୂରକୁ ପଳେଇ ଯାଇଛେ ଆଉ ହଉ ହେଲା ହେଲେ ବି ଆସିଲେ କାମ କରିବା କିନ୍ତୁ କାଲି ସଣ୍ଡେରେ କପଡ଼ା ସଫା ନାହିଁ ପିନ୍ଧିକି ଯିବାକୁ ଡ୍ୟୁଟି ସବୁ ଅସନା ହେଇ ଟଙ୍କା ହେଇଛି ଆଉ କୋଡ଼ିଆ ସବୁ ଡେଲି 11ଟା 12ଟା ହେଇଯାଉଛି କେହି ସଫା କରୁନାହାନ୍ତି ସେଇ କୋଚଡ଼ ଉପରେ କୋଚଡ଼ ପିନ୍ଧି ଚାଲିଛନ୍ତି ଏଇ ପାଣି ପ୍ରୋବ୍ଲେମ୍ ସେଇଟା ସତ କଥା ପାଣି ଯେତିକି ଭରା ହେଉଛି ଗାଧୋଇବାକୁ ହେଉନି ଆଉ ସଫା କ'ଣ କରିବ ପାଣି ମୁମ୍ବାଇରେ ଏତେ ସଟକଟ ଗାଁରେ ବାଲ୍ଟି ବାଲ୍ଟି ପାଣି ଢାଲି ଦେଉଥିଲେ ହେଲେ ଏ ପାଣିକି ଚୋରି ହେଉଛି ଏବେ ଏ ଯେଉଁ ପାଣି ଟ୍ୟୁବୱେଲ୍ ମାରିବ ଏମିତି ବହୁତ ହବ ପାଣି ମାରିବ ବହୁତ ହବ ଏଠି ପାଣି ସେଇ ପାଣି ଚୋରି ହେଉଛି ମଣିଷ ହଁ ମୋ ଗାଁରେ 3 ବାଲ୍ଟିରେ ଜଣେ ଗାଧୋଉଛି ଏଠି ଗୋଟା ବାଲ୍ଟିରେ ଗୋଟା ମଣିଷ ଗାଧୋଇବ ଏଥିରେ ସାବୁନ ମାରିବ ସାମ୍ପୁ ମାରିବ ନଡ଼ିଆ ତେଲ ମାରିବ କି ଜଡ଼ା ତେଲ ମାର ଯାହା ମାରୁଛ ମାର ଭାଇ